ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଅନୁଗୁଳ ଜିଲ୍ଲାରେ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ସାଧାରଣ ଗ୍ରାମାଞ୍ଚଳ ଲୋକେ। ଆଠମଲ୍ଲିକ ବ୍ଲକ କୁଦଗା ଗ୍ରାମ ପଞ୍ଚାୟତର ପାଞ୍ଚ ଗ୍ରାମର ଦୁଃଖ କହିଲେ ନ ସରେ। ଆଠମଲ୍ଲିକ ବ୍ଲକ ଠାରୁ ପ୍ରାୟ ଦଶ କିଲୋମିଟର ଦୂର ବଡ଼ ଜଙ୍ଗଲ ଘେରା ଗ୍ରାମ ସବୁ ହେଉଛି ଚନ୍ଦ୍ରପୁର, ଭାଗାମୁଣ୍ଡା, କନ୍ଧପାଲି। ଏଠାରେ ପ୍ରାୟ 2500ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ବସବାସ କରୁଛନ୍ତି। ଅନେକ ଅସୁବିଧା ଓ ଅନଟନରେ ଦିନ କାଟୁଛନ୍ତି ଏ ଗ୍ରାମବାସୀ। 24 ବର୍ଷର ସ୍ଥିର ବିଜେଡି ଶାସନ ପରେ ବି ଗାଁକୁ ରାସ୍ତା ଖଣ୍ଡେ ନାହିଁ। ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ରାଜନେତାଙ୍କୁ ଗୁହାରି କଲେ ମଧ୍ୟ କେହି କର୍ଣ୍ଣପାତ କଲେ ନାହିଁ। ରାସ୍ତା ଲାଗି ଅସୁବିଧା ମାନେ ବର୍ଷାଦିନେ ଆମ୍ବୁଲାନ୍ସଟି ଆସିପାରୁନି। ଫୋନ୍ କରୁଛୁ ଆମେ ଆମ୍ବୁଲାନ୍ସକୁ, ଆମ୍ବୁଲାନ୍ସ ନହେଲେ ଆଜ୍ଞା ତମ ଗାଁକୁ ରାସ୍ତା ନାହିଁ, ଆମେ କେମିତି ଯିବୁ? ରୋଗୀଟେ ହେଲେ କି ଆମକୁ ବାଧ୍ୟ ହେଇକି ଯେକୌଣସି ପ୍ରକାର ବୋହିକି ନେବାକୁ, ରାସ୍ତାକୁ ବୋହିକି ନେବାକୁ ପଡୁଛି। ସରକାରକୁ ଯେତେ ଗୁହାରି କରି କରି ଶୁଣି ନାହାନ୍ତି। ଏଇ ସରକାର ଆମ ଭଲ ମାନେ ରାସ୍ତା ହେବ ବୋଲି ମୁଁ ଯୋଉ ଗୋଟେ ବିଶ୍ୱାସ ରଖିଛି, ସମସ୍ତଙ୍କୁ ଜଣେଇଛି, ସେ କେହି ଶୁଣିବାକୁ ନାହିଁ। ଏ ରାସ୍ତାଟା ମରୁଡ଼ି ନ ହେଲେ ବୋହିକି ନେଉଛୁ ରାସ୍ତା କ, ସେନୁ ଗାଡ଼ି ମଟର ଯାଇକି ଧରିକି ଯାଉନୁ। ରାସ୍ତା ଆମର କେବେ ସୁବିଧା ହଉନି, ସେଥିରେ ପିଚୁ ରାସ୍ତା ବୋଲି ଆମକୁ କମ୍ପ୍ଲେନ୍ କରୁ। ରାସ୍ତାଟା ଅସୁବିଧା ହେଇଛେ, ଆମେ ଯେତେ ଜଣେଇଲେ ବି କେହି ଶୁଣିବାକୁ ନାହିଁ। ଆଉ ଗଲେ ଗୋଟେ ପେସେଣ୍ଟ ନେଲା ବେଳକୁ ଭାରି ଅସୁବିଧା ହଉଛେ, ଗର୍ଭବତୀ ମହିଳାକୁ ନେଇ ହଉନାହିଁ। ଆଉ ଗଲେ ଯିବା ଆସିବା ଅସୁବିଧା ହଉଛି। ପିଲାମାନଙ୍କ ପାଠ ପଢା ଠାରୁ ଆରମ୍ଭ କରି ବଡ଼ଙ୍କ ବଜାର ଯିବା ବା ଚାକିରି ପାଇଁ ଅଫିସ, ସବୁଠି ରାସ୍ତା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଏହା ଛଡ଼ା ବର୍ଷା ଦିନେ ଗାଁକୁ ଆମ୍ବୁଲାନ୍ସଟିଏ ଆସିବାକୁ ସଫା ସଫା ମନା କରିଦେଉଛି, ଫଳରେ ରୋଗୀଙ୍କୁ 2 କିଲୋମିଟର ପର୍ଯ୍ୟନ୍ତ ଖଟିଆରେ ବୋହି ନେଉଛନ୍ତି ଗ୍ରାମବାସୀ। ରାସ୍ତା ଲାଗି ଛୁଆ ପିଲା ପାଠ ପଢା ଲାଗି ଅସୁବିଧା, ଗାଁକୁ ଗୋଟେ ଏମର୍ଜେନ୍ସି କେସ୍, ମେଡିକାଲ କେସ୍ ହେଲେ ଗାଡ଼ି ମଟର ଯିବା ସରି ଅସୁବିଧା। ଇତେ ଆଗ ତ ମେନ୍ ଉଦ୍ଦେଶ୍ୟ ରାସ୍ତାଘାଟ ନାହିଁ ଆର। ହଁ ତ କର୍ମା କର୍ମା ବୋଲି ତାରିଖ ଆମକୁ 107 ଥର ହଁ କଲେନ, ଏବେ ତେବେ ବି ଦେଖା ନାହିଁ। ଆମେ ସମସ୍ତଙ୍କୁ ଜଣାଇଛୁ, ତାପରେ ସବ୍ କଲେକ୍ଟର, ବିଡ଼ିଓ ଆଉ ଆମର ବିଧାୟକ ଯିଏ ଥିଲେ ରମେଶ ସାହେବ, ତାଙ୍କୁ ବି ବହୁତ ଥର ଯାଇକିନା ଜଣାଇଛୁ, କିନ୍ତୁ କେହି ଦୃଷ୍ଟି ଦେଇନାହାନ୍ତି। ବର୍ଷା ଦିନ ତ ଯାହା ହେବୁ, ଖରାଦିନ ବି ଆମ ଗାଁକୁ ଆମ୍ବୁଲାନ୍ସ ଆସିପାରୁ ନାହିଁ। ସେଥିପାଇଁ ଆମେ ଗ୍ରାମବାସୀ ଅନୁରୋଧ କରୁଛୁ, ପୃଥିବାସପୁର ଗ୍ରାମବାସୀ, ଯେ ଯଦି ଏଇ ବର୍ଷା ଦିନ ପୂର୍ବରୁ, ଏଇଟା ତ ବର୍ଷା ଦିନ, କିଛି ଦିନ ଭିତରେ ଯଦି ରାସ୍ତା ନହେଲା ଆମେ ରାଜରାସ୍ତାକୁ ଓହ୍ଲାଇବୁ। ପୃଥିବାସପୁର ଗ୍ରାମବାସୀ ବୃନ୍ଦ, ଗର୍ଭବତୀ ମହିଳା, ତାପରେ ବିଭିନ୍ନ ସମସ୍ୟା ଯେତେବେଳେ ଆସୁଛନ୍ତି ଏଠିକି, ସମସ୍ତେ ନିର୍ଭର କରନ୍ତି ଏଇଟା ଚାରିଖଣ୍ଡ ମୌଜା ଏଇ ରାସ୍ତାକୁ। ଏ ରାସ୍ତାର ଉନ୍ନତିକରଣ କହିବା, ମୁଇଁ ବହୁତ ଥର ବିଜେଡ଼ି ସରକାରକୁ, ଜିଲ୍ଲା ପରିଷଦକୁ, ସବ୍ କଲେକ୍ଟରକୁ, କଲେକ୍ଟରକୁ, ସମସ୍ତଙ୍କୁ ଲିଚି ଯାଉଥିଲେ, ମୋ ସରପଞ୍ଚ ପେଡ଼ରେ ମଧ୍ୟ ମୁଁ ଜଣେଇଛି। ଆଜି ପର୍ଯ୍ୟନ୍ତ ସେ ରାସ୍ତା ଉପରେ କେହି ଗୁରୁତ୍ୱ ଦେଇନାହାନ୍ତି, ଯେହେତୁ କାହିଁକି ଆଜି ଯେହେତୁ ନୂଆ ସରକାର ଆସିଛି, ଏ ନୂଆ ସରକାର କିଛି ପରିବର୍ତ୍ତନ କରିବ ବୋଲି ମୁଁ ଆଶା ଭରସା କରୁଛି। ଏବେ ରାସ୍ତା ପାଇଁ ନୂଆ ସରକାରଙ୍କ ଭରସାରେ ଅଞ୍ଚଳବାସୀ। ଆଠମଲ୍ଲିକରୁ ସନ୍ତୋଷ ମେହେରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।